ଓଡ଼ିଶା ମାଟିରେ ଜନ୍ମଲାଭ କରିଥିବା ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଯାହାଙ୍କ ଦର୍ଶନ, ଜୀବନଶୈଳୀ ପରବର୍ତ୍ତୀ ପିଢ଼ିକୁ ଦିଗ୍ଦର୍ଶନ ଓ ପ୍ରେରଣା ଦେଉଛି ବୋଲି ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ତୈଳଚିତ୍ର ଉନ୍ମୋଚନ ଉତ୍ସବରେ ବହୁ ସାଧୁସନ୍ଥ ଓ ଅତିଥିମାନେ ମତ ପ୍ରକାଶ କରିଛନ୍ତି। କଟକର ଶ୍ରୀ ରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଆନ୍ତର୍ଜାତୀୟ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ କହିଲେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଜୀବନ ଓ ସାଧନା ଥିଲା ଅନୁକରଣୀୟ। ସେ ବାଲ୍ୟକାଳରୁ ସନ୍ନ୍ୟାସୀ ବ୍ରତ ପାଳନ କରିବା ସହିତ ବାଙ୍କିର ମା ଚର୍ଚ୍ଚିକା ଦେବୀଙ୍କ ଆଶୀର୍ବାଦ ଲାଭ କରି ସର୍ବଧର୍ମ ସମନ୍ୱୟ ମତବାଦର ପ୍ରଚାରକ ବୋଲି ସାରା ପଶ୍ଚିମାଞ୍ଚଳରୁ ଧର୍ମ ପ୍ରଚାର ଆରମ୍ଭ କରି ସବୁ ଧର୍ମକୁ ସମ୍ମାନ ଦେଇ ସମସ୍ତଙ୍କର ଗୋଟିଏ ଗୁରୁ ବୋଲି ସମସ୍ତଙ୍କୁ ବୁଝାଉଥିଲେ। ଭାରତବର୍ଷ ସାଧୁସନ୍ଥମାନଙ୍କର ଦେଶ, ସାଧକମାନଙ୍କର ଦେଶ। ଓଡ଼ିଶାରେ ସନ୍ଥ ପରମ୍ପରା, ସେମାନଙ୍କର ସାଧନା ଏବଂ ସାହିତ୍ୟ କୃତି ମଧ୍ୟ ପ୍ରାଚୀନ କାଳରୁ ରହିଛି। ଆଦିକବି ସାରଳା ଦାସ ହୁଅନ୍ତୁ, ପଞ୍ଚସଖା ଅଚ୍ୟୁତାନନ୍ଦ ଯଶୋବନ୍ତ ଆଦି ହୁଅନ୍ତୁ, ଏବଂ ଆଧୁନିକ ଯୁଗରେ ଠାକୁର ଶ୍ରୀ ଅଭିରାମ ପରମହଂସ ବାବା ବୈକୁଣ୍ଠନାଥ ହୁଅନ୍ତୁ, ଏଇଭଳି ମହାପୁରୁଷମାନଙ୍କର ସାହିତ୍ୟ କୃତି ଏବଂ ସାହିତ୍ୟିକ ସ୍ୱୀକୃତି ତାଙ୍କୁ ମିଳୁ। ସମ୍ମାନିତ ଅତିଥି ଭାବରେ ବାବାଜୀ ଦାମୋଦର ଦାସ ଯୋଗଦେଇ ମଧୁସୂଦନଙ୍କ ଜୀବନ ଓ ଦର୍ଶନ, ତାଙ୍କ ସଙ୍ଗୀତରେ ଭକ୍ତିରସ ଓ ଆଧ୍ୟାତ୍ମିକ ଦର୍ଶନର ପ୍ରଭାବ ରହିଛି ବୋଲି ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବାବାଜୀ ସତ୍ୟାନନ୍ଦ ଦାସ ବାବା ମଧୁସୂଦନ ଆମ ସମସ୍ତଙ୍କୁ ପ୍ରେମରେ ଏକାଠି କରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ ଦ୍ୱାରା ଲିଖିତ ପ୍ରେମସିଦ୍ଧ ପୁସ୍ତକ ଉନ୍ମୋଚିତ ହୋଇଥିଲା, ଯାହାକି ବାବା ମଧୁସୂଦନଙ୍କ ଉପରେ ଆଧାରିତ। ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସାଧୁସନ୍ଥମାନଙ୍କ ସମ୍ପର୍କରେ ହେମନ୍ତ କୁମାର ପରିଡ଼ା ସୂଚନା ପ୍ରଦାନ କରିଥିଲେ। ସ୍ୱାମୀ ନିତ୍ୟ ପ୍ରେମାନନ୍ଦ ଗିରି ପ୍ରକାଶିତ ପୁସ୍ତକ ପ୍ରେମସିଦ୍ଧ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ସ୍ୱଲିଖନୀରୁ ଝରି ଆସିଥିବା ଭଜନଗୁଡ଼ିକ ବାବାଜୀ ବିବେକାନନ୍ଦ ଦାସ, ସେବିକା ସବିତା ଦାସ, ସୁଶ୍ରୀ ଶକୁନ୍ତଳା ଦାସ, ସୁପ୍ରଭା ଦାସ, ପ୍ରଭାତୀ ଦାସ, ବିନୋଦିନୀ ଦାସ, ପ୍ୟାରୀମୋହନ ସାହୁ ପ୍ରମୁଖ ପରିବେଷଣ କରିଥିଲେ। ଏହି ଉତ୍ସବରେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସର୍ବଧର୍ମ ସମନ୍ୱୟ ପୀଠ ପ୍ରାଚୀ ଗୁରୁଧର୍ମ କ୍ଷେତ୍ର ଆଶ୍ରମର ଅଧ୍ୟକ୍ଷ ବାବାଜୀ ଦାମୋଦର ଦାସଙ୍କ ତତ୍ତ୍ୱାବଧାନରେ ହଜାର ହଜାର ଭକ୍ତଙ୍କର ଆଗମନ ହୋଇଥିଲା। ବାବାଜୀ ଚିତ୍ତବିନୋଦନ ଦାସ, ବାବାଜୀ ଦିବାକର ଦାସ, ବାବାଜୀ ପୂର୍ଣ୍ଣାନନ୍ଦ ଦାସ, ବାବାଜୀ ଦିବ୍ୟକୃଷ୍ଣ ଦାସ, ଭକ୍ତ ଅନ୍ନପୂର୍ଣ୍ଣା ଦାସ, ସେବକ ପ୍ରୀତିରଞ୍ଜନ ଦାସ, ଗୀତାଞ୍ଜଳି ଲେଙ୍କା, ଭୁବନ କୁମାର ଦାସ, ରମୟ ରାଉତ, ଶଶିକାନ୍ତ ଖୁଣ୍ଟିଆଙ୍କ ସମେତ ବହୁ ଭକ୍ତ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ସ୍ୱାଗତ ଭାଷଣ ଦେଇଥିଲେ। ପାଠାଗାର ସମ୍ପାଦକ ବ୍ରହ୍ମାନନ୍ଦ ବିଶ୍ୱାଳ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ସଂଗଠକ ସମ୍ପାଦକ ଡକ୍ଟର ସୁନାମଣି ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।